ନୂଆ ହିତାଧିକାରୀ ଯେଉଁମାନେ ସେଠି ଅଭିଯୋଗ ତାଙ୍କର ଆବେଦନ ଦେଇଛନ୍ତି ତାଙ୍କୁ ଯୋଡ଼ାଯାଇ ନାହିଁ, ତାର ଅର୍ଥ ହେଉଛି ହିତାଧିକାରୀ ତାଲିକା ଆଜି ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହେଇନାହିଁ, ସରକାର ଏପ୍ରିଲ ମାସରେ କରିବ ବୋଲି କହିଛନ୍ତି। ଆଜି ରାଜ୍ୟ ସରକାରଙ୍କର କେତୋଟି ମିଥ୍ୟାଚାରର କଥା ମୁଁ ତ କହିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ବଡ଼ ପ୍ରଶ୍ନବାଚୀ ବନ୍ଧୁଗଣ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଆଜି ବିଜୁ ବାବୁଙ୍କ ଜୟନ୍ତୀ ଉପଲକ୍ଷେ, ପଞ୍ଚାୟତରାଜ ଦିବସ ଏବଂ ବିଜୁ ବାବୁଙ୍କ ଜୟନ୍ତୀ ଉପଲକ୍ଷେ ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ 25 ଲକ୍ଷ ଘର ଦେଇଛୁ। 25 ଲକ୍ଷ ଘର ରାଜ୍ୟ ସରକାର ଦେଇନାହାନ୍ତି, 25 ଲକ୍ଷ ଘରରୁ 21 ଲକ୍ଷ ଘର ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବ ଭାଗରୁ ଯୋଉ ଇନ୍ଦିରା ଆବାସ ଯୋଜନା ଥିଲା ଗତ 5 ବର୍ଷ ଭିତରେ 2014-15 ଆର୍ଥିକ ବର୍ଷରୁ 2019-20 ଏ 6 ବର୍ଷ ଭିତରେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ଦେଇଛନ୍ତି। ଇନ୍ଦିରା ଆବାସ, ପୁରୁଣା ଇନ୍ଦିରା ଆବାସ ଯୋଜନା ଅନୁଯାୟୀ ସେଥିରେ ଯାହା ଘର ଥିଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି 16 ଲକ୍ଷ ଘର, ଇଏ ଯୋଉ ଘର ଦେଇଛନ୍ତି ଏଥିରୁ ପାଖାପାଖି 21 ଲକ୍ଷ ଘର ହେଉଛି କେନ୍ଦ୍ରୀୟ ଯୋଜନାର ଘର। ରାଜ୍ୟ ସରକାର କିନ୍ତୁ ଆଡଭର୍ଟାଇଜମେଣ୍ଟ କଲେ ଯେ ଆମେ 25 ଲକ୍ଷ ଘର ଦେଇଛୁ, ଆଉ 20 ଲକ୍ଷ ଲୋକଙ୍କୁ ଆମେ ଯୋଗ୍ୟ ହିତାଧିକାରୀ କାର୍ଡ ଦେବୁ, ଯୋଉମାନେ ତାଙ୍କ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ସେ କହୁଛନ୍ତି। ଯୋଗ୍ୟ ହିତାଧିକାରୀ କାର୍ଡ ଦେବାକୁ ରାଜ୍ୟ ସରକାର କିଏ? ରାଜ୍ୟ ସରକାର ଇଏ ହଉଛି ସମ୍ପୂର୍ଣ୍ଣ ରୂପେ ଏକ ସରକାରୀ ବ୍ୟବସ୍ଥା, ହିତାଧିକାରୀ କିଏ ଚୟନ କରିବା ହଉଛି ବିଭାଗ, ପଞ୍ଚାୟତରାଜ ବିଭାଗର କାମ, ରାଜ୍ୟ ସରକାରଙ୍କର କାମ, ବିଜୁ ଜନତା ଦଳର କାମ ନୁହେଁ। ଆଜି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମରେ ହିତାଧିକାରୀ ମନ୍ତ୍ରୀ ଏବଂ ଓଡ଼ିଶା ସରକାର ଯେ ସେ ହିତାଧିକାରୀ ତାଲିକା ଆପଣ ପାଇଲେ କୋଉ ହିତାଧିକାରୀ ତାଲିକା ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଅଛି, ତାହେଲେ ପଞ୍ଚାୟତରାଜ ବିଭାଗର ସଚିବ ଯୋଉ ଦେଇଥିଲେ ତାଙ୍କର ଅଫିସିଆଲ ଅର୍ଡର, ସେ ଅର୍ଡର ହଉଛି ମିଛ। ଆପଣଙ୍କର ବିଭାଗୀୟ ମନ୍ତ୍ରୀ ଯୋଉ କଥା ବିଧାନସଭାରେ କହିଥିଲେ କିଛି ଦିନ ପୂର୍ବରୁ, ସେ ତାଲିକା ଏବଂ ସେ ଉତ୍ତର ହଉଛି ମିଛ। ଏ କୋଉଟା ସତ କୋଉଟା ମିଛ ସେ କଥାର ଉତ୍ତର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା ଯୋଉ ହିତାଧିକାରୀ ତାଲିକାରେ ଯୋଉ ତାଲିକାରୁ ସେ ଆଜି କରିବେ ଦେବେ, ଯୋଗ୍ୟ ହିତାଧିକାରୀ ବୋଲି ଚୟନ ହେଲେ ବୋଲି ସେମାନଙ୍କୁ ଯୋଗ୍ୟତା କାର୍ଡ ଦେବେ, ସେ ଯୋଗ୍ୟତା କାର୍ଡ ସରକାର ଭାବରେ ସରକାର ତାକୁ ଗ୍ରହଣ କରିବେ କି ନାହିଁ, କିମ୍ବା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ଚଞ୍ଚକତାପୂର୍ଣ୍ଣ ଭାବରେ ପ୍ରବଞ୍ଚନା କରିବେ ଓଡ଼ିଆ ଲୋକଙ୍କ ସାଙ୍ଗରେ ଏଭଳି ଏକ କାର୍ଡ ବାଣ୍ଟୁଛନ୍ତି ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ପରିପୂରଣ କରିବା ପାଇଁ, ଏ କଥାର ସ୍ପଷ୍ଟତା ବି ଆମେ ଆଶା କରୁଛୁ ସରକାରଙ୍କୁ।